ଧର୍ମପତ୍ନୀ ଭାବିଲେ ଏଠି ମୁଁ ଫଟୋ ଉଠଉଛି, ତେଣୁ ଆସିକି ସିଏ ପୋଜ ଦଉଥିଲେ। ବିଲାତି ଛୋଟ ଛୋଟ ହେଇଗଲାଣି। ଆଉ କୋକିଳ ମାଛ ଦେଖିକି ଏଇଥିପାଇଁ ଇଚ୍ଛା ହେଲା, କାରଣ ଆମର ବିଏମ ସାର୍ କହନ୍ତି ଯେ କୋକିଳ ମାଛଟା ଖାଇବା ପାଇଁ ବହୁତ ଭଲ ଲାଗେ। ମାଛ ଭଜା ହେଇସାରିଲା ପରେ ଛାତ ଉପରକୁ ନେଇକି ଖରାରେ ବସିକି ପଖାଳ ସହିତ ଖାଇବାଟା ଓ ସକାଳୁ ସକାଳୁ ହୋମ ମିନିଷ୍ଟରଙ୍କର ଓମ୍ ସାଉଣ୍ଡରେ ଫାଇନାନ୍ସ ମିନିଷ୍ଟରଙ୍କ ଶୟନାସନ ଟଳମଳ ହେଇଗଲା। ଉଠିକି ଦେଖେ ତ ହୋମ ମିନିଷ୍ଟର ପ୍ରାଣାୟାମ କରୁଛନ୍ତି। ତାପରେ ମୁଁ ପୁଣି ଶୋଇପଡିଲି। ତାପରେ ମର୍ଣ୍ଣିଂ ୱାକ୍ ଯିବା ପାଇଁ ଏଠି ୟୁନିଫର୍ମ ପିନ୍ଧିକି ମୁଁ ରେଡି ହେଇଗଲି। କିନ୍ତୁ ମର୍ଣ୍ଣିଂ ୱାକ୍ ଯିବା ପୂର୍ବରୁ ଫଟୋ ଉଠେଇବାଟା ମେନ୍। ଧର୍ମପତ୍ନୀ ଭାବିଲେ ଏଠି ମୁଁ ଫଟୋ ଉଠଉଛି, ତେଣୁ ଆସିକି ସିଏ ପୋଜ ଦଉଥିଲେ। ତାପରେ ଆମେ 2 ଜଣ ବାହାରି ଗଲୁ ମର୍ଣ୍ଣିଂ ୱାକ୍ କରିବା ପାଇଁ। ଯୋଉ ଭଳି ଶୀତ ହଉଛି, ତା ଉପରେ ପବନ, ବାହାରେ ଚାଲିବାଟା ସମ୍ଭବ ନୁହେଁ। ଥଣ୍ଡା ସାଙ୍ଗେ ସାଙ୍ଗେ ହେଇଯିବ। ତେଣୁ ଆମେ ଏଇ ସିଡ଼ିରେ ହିଁ ଚାଲୁଛୁ। ସିଡ଼ିରେ 30 ଥର ଚାଲିଲୁ। ଅବସ୍ଥା ସାଙ୍ଗେ ପେଡୋମିଟର କେତେ ହେଲା ଦେଖିବା। 2139 steps, 81.5 calorie burn ହେଲା, 1.35 କିଲୋମିଟର। ତାପରେ ଆସିଲେ ଆମର କୁନି କୁନି ଗଛକୁ ଦେଖିବା ପାଇଁ। ଏଠି ଦେଖନ୍ତୁ, ବିଲାତି ଛୋଟ ଛୋଟ ହେଇଗଲାଣି। ଆହୁରି ବଡ ହବା କଥା, ଶୀଘ୍ର ଫଳିବା କଥା। ଆମକୁ ଲାଗୁଛି ଯେ ମାଟିଟା ତାର ଟିକେ ଉର୍ବର କମିଯାଇଛି, କାରଣ ଏଟା ଆର ବର୍ଷର ମାଟିଟା, ସେଇଥିପାଇଁ। ଆରେ ବା, ଲଙ୍କା ବି ପୁରା ବଢିଆ ହେଲାଣି। ବଢିଆ, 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 ବଢିଆ। ଏ ସବୁ ପ୍ରକାର ହେଲ୍ଦି ଶାଗ ଲାଗିଛି। ହେଲା ମେଥି, ପାଲକ, ଏଠି ବି ପାଲକ, ପିଆଜ ସାଙ୍ଗେଲାଣି, ଏଠି ଆଲୋଭେରା। ବାଇଗଣର ବି ସେଇ ଅବସ୍ଥା। ଇଏ ଆଉ ଟିକେ ବଡ ହବା କଥା। ଲାଗୁଛି ମାଟିଟା ତାର ଟିକେ ନାହିଁ। ମ୍ୟାଟ୍ ଆଣିକି ଏଇଠି କରିବା ଏକ୍ସରସାଇଜ। କିନ୍ତୁ ଖରା ହଉଛି। ତାପରେ ଖରା ନୁହେଁ, ଖରାଟା ଭଲ, କିନ୍ତୁ ପବନ ହଉଛି ଏଠି, ଥଣ୍ଡା ହେଇଯିବ ନା। ସକାଳୁ ସକାଳୁ ଯୋଉ ମାଛଟା ଅଣାଯିବ, ଏଇଠି ଖାଇବା ଭାଜିକି। ହେଲା ତ? ମାର୍କେଟ ଯିବ କି ମୋ ସହିତ? ହଁ, ତାହେଲେ ଜଲ୍ଦି ସର। ତାପରେ ଚାଲିଲି ମାର୍କେଟକୁ ମାଛ ଆଣିବା ପାଇଁ। ଏଠି ପହଞ୍ଚିକି ଦେଖିଲି କୋକିଳ ମାଛ, ରୋହି, ଭାକୁର, ନାଲି ବରେଇ, ଚୁନା ମାଛ, ପୋହଳା ମାଛ ସବୁ ଥିଲା। କିଛି ନାହିଁ, ମୁଁ ଆଜି ପୋହଳା ମାଛ ନେବି, ଚୁନା ମାଛ ଆଉ କୋକିଳ ମାଛ ନେବି। କୋକିଳ ମାଛ ଦେଖିକି ଏଇଥିପାଇଁ ଇଚ୍ଛା ହେଲା, କାରଣ ଆମର ବିଏମ ସାର୍ କହନ୍ତି ଯେ କୋକିଳ ମାଛଟା ଖାଇବା ପାଇଁ ବହୁତ ଭଲ ଲାଗେ। ଆଜି ଦେଖିବା, ନେଇକି ଟେଷ୍ଟ କରିବା। ତାପରେ ମାଛ ନେଇକି ରୁମକୁ ପଳେଇ ଆସିଲି। ତାକୁ ଏବେ ଧୋଇବା କାର୍ଯ୍ୟକ୍ରମରେ ଲାଗିଯିବି, କାରଣ ୟା ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ କହିଥିଲି, ମତେ ଟିକେ ମାଛ ହେଲେ ଟିକେ ଭଲ ଲାଗେ ତାକୁ ଟିକେ ବାଗେଇବା ପାଇଁ। ମାଛ ଭଜା ହେଇସାରିଲା ପରେ ଛାତ ଉପରକୁ ନେଇକି ଖରାରେ ବସିକି ପଖାଳ ସହିତ ଖାଇବାଟା, ଓହ ଭାଇ, କି ମଜାରେ! ଖାଲି ପୁରେଇ ଦିଅ, ଆମେ କେବେ ଖାଇ ନଥିଲୁ କିଛି। କୋକିଳ ମାଛଟା ଏତେ ଟେଷ୍ଟି ଥିଲା ଭାଇ, କହିଲେ ଜମା ବିଶ୍ୱାସ ହବନି। ଆଣିକି ଥରେ ଟ୍ରାଏ କରନ୍ତୁ, ତାପରେ ଜାଣିବେ ତାର ଟେଷ୍ଟ କେମିତି। ଏଠି ଦେଖନ୍ତୁ, ସେ ପିସ୍ ଗୁଡ଼ା କେମିତି ଦେଖା ହଉଛି। ଆଉ କେଉଁଝରରେ କୋକିଳ ମାଛର ରେଟ୍ ଅଛି କେଜିକୁ 300 ଟଙ୍କା। ଖାଇ ସାରିଲା ପରେ ରେଡି ହେଇକି ବ୍ୟାଙ୍କ ବାହାରି ଗଲି। ଏଠି ଆପୋଲୋ ସାମ୍ନାରେ ବାଇକ୍ ରଖିଦେଇକି ଆମର କ୍ୟାସିୟର ସାର୍ଙ୍କ ସହିତ ମିଶିକି 2 ଜଣ ବ୍ୟାଙ୍କ ଚାଲିଲୁ। ବ୍ୟାଙ୍କରେ ପହଞ୍ଚିଲା ବେଳକୁ କରେଣ୍ଟ ମହାଶୟ କଟି ଯାଇଥିଲେ। ତାଙ୍କର କଟା ଜାଗାରେ ମଲମ ଲଗେଇବା ପାଇଁ ତାଙ୍କୁ କେଉଁଝର ମେଡିକାଲ ପଠେଇଥିଲେ। ଆଉ ତାପରେ ଡିଜି ଅନ୍ କରିକି କାମ ଚଳେଇଲୁ। ଯେହେତୁ ଆଜି ଫାଇନାନ୍ସ ଥିଲା, କାମ ସରୁ ସରୁ 5:30 ହେଇଗଲା। ଦେଖନ୍ତୁ, 5:30 ମାର୍କେଟ ପୁରା ବନ୍ଦ ହେଇଗଲାଣି। ଯେହେତୁ ଶୀତ ଦିନ, ଗୋଟେ ଦୁଇଟା ହିଁ ଦୋକାନ କେବଳ ଖୋଲା ରହିଛି। ଏପଟେ ଦେଖନ୍ତୁ, ପଞ୍ଚାୟତ ଅଫିସ ବି ବନ୍ଦ ହେଇଗଲାଣି। ଖାଲି ଆମେ ହିଁ କେବଳ ବ୍ୟାଙ୍କ ଷ୍ଟାଫ ହିଁ କେତେ ଜଣ ଅଛୁ ଏଠି।